सुकांचरण साहू वियोग स्मृति सभा नमस्कार मुनाली स्वागत करुच्चिया न्याली ब्लॉक अंतर्गत एरंच ग्राम पंचायत कुलश्री भालियाकण ग्रामर छात्रवत्सल शिक्षक सुकांचरण साहू अकाल वियोग 24/10/2022 तारीख सोमवार दिन होता। यह खबर जानापर अंचल शोकर छाय खेली जाता। दीपांचल जड़े छात्रवत्सल आदर्श शिक्षक न्यायवंत शिक्षक को हर पुरातन छात्र अभिभावक ग्रामवासी रुंडीभूत हो जाते। पुओ ताराचंद साहू मुखाग्नि आज एकादश अवसर न्याली निर्वाचन मंडल शिक्षक अभिभावक माने एक स्मृति सभा आयोजन करते। सीआरसीसी शिक्षाविद रमाकांत स्वाई सभापतित्व में न्याली ब्लॉक शिक्षा अधिकारी प्रतिमा महांती प्राध्यापक गिरिधारी जेना ओडिया प्राध्यापक प्रोफेसर परशुराम राउतराय पूर्वतन प्रधान शिक्षक प्रेमानंद महापात्र कालंदीचरण प्रधान हृदानंद स्वाई प्रमोद साहाणी भरत पैटाल मंगल प्रसाद महापात्र उपेन्द्र महापात्र बाईधर महापात्र स्मृतिरंजन नायक संजुलता जेना सरोज महापात्र ऋषिकेश साहू सुबल बेहरा सरोज स्वाई बड़ भाई बनमाली साहू सातीचरण साहू बड़ झी सेतालीना साहू पु ताराचंद साहू प्रमुख स्वर्गीय साहूंर स्मृतिचारण करते। न्याली कुलश्री दिजपुर महापात्र रिपोर्ट जी न्यूज ओडिया। मो ना सत्यनारायण साहू बाबा ना सुकांत कुमार साहू मो माँ का ना लक्ष्मीप्रिया बस्तिया आउ मो भाई ना ताराचंद साहू बाबा 2006 किडनी रोग से पीड़ित थे हटात कार्डियक अरेस्ट हो किडनी डायलिसिस बाबा प्रथम जनता विद्यापीठ रे जनता विद्यापीठ कुसनपुर चाकरी करते आम बालियाकण प्राइमरी स्कूल रे शिक्षकता करुले कि दिन से भारप्राप्त प्रधान शिक्षक थे एवं सी आसीस्टेंट टीचर हिसाब से कम कर तो मोर बहुत गुड़े स्मृति रही किंतु सब गुड़े स्मृति तो मुझे किंतु से बहुत पंचुआल थिले से स्कूल भी बिफोर टाइम जाऊे के आफ्टर टाइम भी जीवाक पसंद करून थिले से सब बड़े कहते कि पंचुआलिटी इज द की से बहुत साहसी थिले से सब बड़े कहते कि जिते देह खराब थिले से कहते कि आई एम स्ट्रांग से आमको से ही साहसटा दौले से के आमको जब भी मुझे कौन से क्षेत्र में भी टी डरी जाए से मत बहुत ही साहस दिंती आ सब सिचुएशन सहित फाइट करने मत से प्रेरणा दे आसबले गोटे कथा कहते कि केवे भी अन्याय और असत्य आगे मुंड नुएवन से सब मत यही गोटे कथा ही कहते कि जहाँ भी हो जाओ जिते भी जिते कष्ट परिस्थिति आसले भी तुम्हें केवे भी असत्य अन्याय आगे मुंड नुएवना से मत बहुत क्लीयरली बुझे थे मोर जहाँ भी आज शिक्षागत योग्यता अच्छी से मो बापा ही अच्छी से मत छोट बलू पाठ पढ़ाई सहित सबू सबू जिते सारा भी नीति आदर्श महापुरुष विषय से मत बहुत कथा शिखेई आर जो भी नीति आदर्श जहाँ भी थी नहीं कि मो जीवन आगे बढ़े बोली भाव अवसरप्राप्त अध्यापक परशुराम रातराय मो घर ये गाँव सुकांत सार सामी अत्यंत अमायिक भद्र निष्ठावान एवं जड़े सुरुचि संपन्न व्यक्तित्व जीवन अनेक घात प्रतिघात भितर शिक्षकता कर पांचटी भूमिकी विवाह कर घर द्वार कर पाठ पढ़ मनीष कर दुखर विषय जे से पा दुटी बहुत दे पारिना ये अल्पदिन ते मसे बोधे पूरी ये पाखे मेडिसिन स्टोर अच्छे स्टोर में मुझे बसे सन्दा बेले से बाप पु दुईज आँचिले मेडिसीन नापी
ତାଙ୍କୁ ଡାକ୍ତର ପ୍ରେସ୍କ୍ରିପ୍ସନ୍ ଦେଇଥିଲେ। ସେ ପ୍ରେସ୍କ୍ରିପ୍ସନ୍ ଦେଖିଲେ ଏବଂ କହିଲେ, ମେଡ଼ିସିନ୍ ଷ୍ଟୋର୍ବାଲା କହିଲେ, ଏତକ ମେଡ଼ିସିନ୍ ଆପଣଙ୍କୁ ନେବାକୁ ପଡ଼ିବ। ସେ କହିଲେ, ଆଉ ନେବିନି ମେଡ଼ିସିନ୍, ମୋର ଆଉ ମେଡ଼ିସିନ୍ ଦରକାର ନାହିଁ। ପୁଅ କହିଲା, ନାଇଁ ଆମେ ମେଡ଼ିସିନ୍ ନେବା। ସେ ଅତି ବିରକ୍ତ ହୋଇ ପଡ଼ିଲେ, କହିଲେ, ଦେଖିବା ତ ମୋତେ ରଖିଦେଇପାରିବ। ମୁଁ ସେଦିନ ଅନୁଭବ କଲି, ମୁଁ ଅନୁରୋଧ କଲି, ମୁଁ କହିଲି, ସାର୍ ଆପଣ ନିଅନ୍ତୁ ମେଡ଼ିସିନ୍, ପୁଅକୁ କହୁଛି, ମନ କରିବ, ମନ ଦୁଃଖ କରିବ ନା ସାର୍, ମୋତେ କ'ଣ ମାନେ ରଖିଦେଇପାରିବେ। ମୁଁ ଏଥିରୁ ଅନୁଭବ କଲି ଯେ ବୋଧ ହୁଏ ସେ ତାଙ୍କର ଜୀବନ ଶେଷ ହୋଇ ଆସିଲାଣି, ଏହା ଭାବି ନେଇଯାଇଥିଲେ ଯାଇଥିଲେ। ତେଣୁ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ଯାହା ଜାଣି, ଆଜି ଯେଉଁ ଜନସମୁଦ୍ର, ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ କଣ୍ଟାପଡ଼ା ନୀଳ ବ୍ଲକର ଶିକ୍ଷକମାନଙ୍କର ଏଠି ସମାବେଶ, ସେଇଥିରୁ ତାଙ୍କର ଲୋକପ୍ରିୟତାର ପ୍ରମାଣ ମିଳେ। ମୋ ନାମ ହେଉଛି, ମୁଁ ଗୋବିନ୍ଦପୁର କଲେଜରେ ଫିଜିକାଲ ଏଜୁକେସନ୍ ଟିଚର ଅଛି। ସୁକାନ୍ତ ସାହୁ ହେଉଛି ମୋର ସାନ ମାସ। କ'ଣ କରିବା, ଆମେ ଦୁହେଁ ଗୋଟିଏ କ୍ଲାସ୍ ପଢ଼ୁଥିଲୁ। ଦୁଃଖର କଥା, ତାଙ୍କର ମୁଁ ବଡ଼ ଭାଇ ଥାଉଁ ଥାଉ ସାନ ଭାଇ, ମୋର ଆତ୍ମା ତାଙ୍କ ପ୍ରତି କେତେ ଗଭୀର ଦୁଃଖ ପ୍ରକାଶ କରୁଛି, ମୁଁ ତା ଅନ୍ତର୍ଭୁକ୍ତି ଜାଣୁଛି। ସେଥିଯୋଗୁଁ ମୋ ଭାଇର ଆତ୍ମା ସଦ୍ଗତି ହେଉ, ଭଗବାନ ତାକୁ ଭଲରେ ରଖନ୍ତୁ। ଯେହେତୁ ସେ ଜଣେ ଆଦର୍ଶ ଶିକ୍ଷକ, ସମସ୍ତଙ୍କୁ ନୀତିବାଣୀ କୁହନ୍ତି, ନିଷ୍ଠାରେ ଏବଂ ସ୍କୁଲର ଯେଉଁଠି ପିଲା ସଂଖ୍ୟା 5-10 ହେଲା, ସେଠି ପିଲା ସଂଖ୍ୟା ହେଲା 60, ଯାହାର ସ୍କୁଲର ନିଟ୍ ଆଣ୍ଡ କ୍ଲିନିଂ ସ୍କୁଲ ଯେଉଁ ପ୍ରକାର କରିଛନ୍ତି, ଦେଖିଲେ ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲ କେମିତି ଭାବରେ ଚାଲିଥିଲା। ପିଲା ନଥିଲେ 60 ପିଲା, ବର୍ତ୍ତମାନ ଯେଉଁ ପିଲାଙ୍କୁ ସେ ନୀତିବାଣୀ କରନ୍ତି, ପିଲାମାନେ ଝୁରୁଛନ୍ତି, ପିଲାମାନଙ୍କ ଯଦି ବଡ଼ ସାର ଆସିନାହାନ୍ତି, ଆମେ ଆଜି ସ୍କୁଲ ଯିବୁନି, ଏମିତି କହୁଛନ୍ତି। ଦୁଃଖ ଲାଗୁଛି, ଆଉ କ'ଣ କହିବି, ଭାଇଙ୍କର କଥା, ତାର ଆତ୍ମା କେମିତି ସଦ୍ଗତି ହେଉ କହିବି। ମୁଁ ସୁକାନ୍ତ କୁମାର ସାହୁଙ୍କ ସାନ ଭାଇ। ତାଙ୍କର ଯେତେବେଳେ ଯେକୌଣସି କ୍ଷେତ୍ରକୁ ଯିବେ, ମୋତେ ସବୁବେଳେ କହିବେ, କେତେବେଳେ ପଛ ଘୁଞ୍ଚା ଦେବ ନାହିଁ, ଆଉ ମଣିଷ ଦିନେ ଦିନେ ଆସିଛି, ଆଉ ଦିନେ ଦିନେ ମରିବ, କିନ୍ତୁ କେତେବେଳେ କୌଣସି କଥାକୁ ଇଏ କରିବୁନି, ଆଉ ସବୁବେଳେ ଅନ୍ୟାୟକୁ ବିରୋଧ କରିବୁ, ସବୁବେଳେ ଭଲ ପଥକୁ ଯିବୁ। ଆଉ ତା ଦେହ ଯେତେବେଳେ ଖରାପ, ମୋ ଭାଇ ତୁମ ଦେହ ଖରାପ ହେଉଛି, ଆଉ ତୁମେ କାହିଁ ଏତେ, ଆଉ ଯେକୌଣସି କଥା ପଚାରିବ, ତୁ ମୋ ଦେହ ଠିକ୍ ଅଛି ସବୁବେଳେ, ତୁ କାହିଁ ସବୁବେଳେ ବ୍ୟସ୍ତ ହେଉଛୁ, ଆଉ ମୁଁ ତୁମକୁ ପଢ଼ୁ ଛାଡ଼ିକି। ଆଉ October 12 ଯେତେବେଳେ ତାଙ୍କର ଦେହ, ମୁଁ ଯାଇଥିଲି ଡାଇଲିସିସ୍ ନେଇକି ଯାଇଥିଲି ଗାଡ଼ିରେ, ହଠାତ୍ ତାଙ୍କର କ'ଣ ଗାଡ଼ି ଓହ୍ଲେଇବା ପୂର୍ବରୁ ତାଙ୍କ ଦେହ ପୁରା ସିରିୟସ୍ ହୋଇଗଲା, ତାକୁ କାଦେଇକି ନେଇଲି, ସେ କିଛି ଜାଣିପାରିଲେ ନାହିଁ। ତା'ପରେ ଯେତେବେଳେ କାଜୁଆଲିଟି ଭର୍ତ୍ତି କରିସାରିଲି, ଭର୍ତ୍ତି କରିସାରିଲା ପରେ ସେ ମୋତେ ତା'ପରେ କହିଲେ, ଠିକ୍ ମୋତେ ଆଣିଛୁ, ମୁଁ ତୁମ ଦେହ ଖରାପ ହେଲା ନା, ମୋ ଦେହ କେଉଁଠୁ ଖରାପ ହୋଇଥିଲା, ତୁମେ ମୋତେ ଆଣିଲ, ଏମିତି ଯାହା ହେଉ ସବୁ କଥାରେ ମୋତେ ସବୁ ସାହସ ଦିଅନ୍ତି। ଆଉ ବଡ଼ ଭାଇ ହିସାବରେ ଆମକୁ ସେ ଯେତିକି ତୋଳି କରିଛନ୍ତି, ଆମେ ତାଙ୍କ କେତେବେଳେ ଭୁଲି ପାରିବୁ ନାହିଁ। ମୁଁ ମଙ୍ଗଳ ପ୍ରସାଦ ମହାପାତ୍ର, ଶିକ୍ଷକ, ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସରଦା। ଆଜି ସ୍ୱର୍ଗତ ସୁକାନ୍ତ କୁମାର ସାହୁଙ୍କର ଏକାଦଶ। ସୁକାନ୍ତ ସାର୍ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଖାଲି ଆଦର୍ଶ ଶିକ୍ଷକ ନୁହନ୍ତି, ଜଣେ ସରଳ ଏବଂ ଅତି ଭଲ ମଣିଷ, ସମୟାନୁବର୍ତ୍ତିତା ଏବଂ ପରୋପକାରୀ, ପିଲାମାନଙ୍କୁ ସ୍ନେହ, ପାଠ ପଢ଼ାଇବା ପ୍ରତ୍ୟେକ କ୍ଷେତ୍ରରେ ସାର୍ଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଲୋକମାନେ ବି, ଅଞ୍ଚଳର ଲୋକମାନେ ତାଙ୍କୁ ଝୁରୁଛନ୍ତି, ଏବେ ସୁଦ୍ଧା ବହୁତ ଭଲ ପାଆନ୍ତି ଲୋକମାନେ। ଦୀର୍ଘଦିନ ଧରି ତାଙ୍କର ଦେହ ଅସୁସ୍ଥ ଥିଲା, ତଥାପି ଅସୁସ୍ଥତା ଭିତରେ ସେ ତାଙ୍କ କର୍ମରେ କେବେ ହେଳା କରିନାହାନ୍ତି। ସ୍କୁଲ ଠିକ୍ ସମୟରେ ଯିବା, ପିଲାମାନଙ୍କୁ ପାଠ ପଢ଼ାଇବା, ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରିବା, ସବୁ କ୍ଷେତ୍ରରେ ସାର୍ଙ୍କର ପାରଦର୍ଶିତା ଥିଲା। ସାର୍ଙ୍କର ଭଲ ପାଇବା ଆମମାନଙ୍କ ପ୍ରତି, ଆମମାନଙ୍କର ମଧ୍ୟ ସାର୍ଙ୍କୁ ସମ୍ମାନ ଦେବା, ଏ ଆମ ଭିତରେ ଗୋଟେ ସମ୍ପର୍କ, ମଧୁର ସମ୍ପର୍କ ଥିଲା। ଆମେ ଜାଣିନଥିଲୁ ଏମିତି ହଠାତ୍ ସାର୍ଙ୍କର ଅକାଳ ବିୟୋଗ ହେବ। ସୁକାନ୍ତ ସାର୍ଙ୍କର ଯାହା କିଛି ଅଧୁରା ସ୍ୱପ୍ନ, ବହୁତ କମ୍ ଦିନ ଭିତରେ ସେ ତାଙ୍କର ସ୍ୱପ୍ନ ପୂରଣ କରିପାରିନାହାନ୍ତି। ଏଇ ଚାକିରିରୁ ଅବସର ନେବା ପୂର୍ବରୁ ତାଙ୍କର ଦେହାନ୍ତ ହେଲା,
ସେଥିରେ ସମସ୍ତେ ଦୁଃଖିତ। ଭଗବାନଙ୍କୁ ପ୍ରାର୍ଥନା ନିଶ୍ଚିତ ଭାବେ ତାଙ୍କର ସ୍ୱପ୍ନ ସଫଳ ହେବ, ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଶକ୍ତି ମିଳିବ ଏବଂ ତାଙ୍କ ପିଲାମାନେ ଭଲରେ ରହନ୍ତୁ। ଏ ହେଉଛି ପ୍ରାର୍ଥନା। ଧନ୍ୟବାଦ।